ଧନ, ଆଜି ଟିକେ ବିରିୟାନୀ ଖାଇଲେ ହୁଅନ୍ତାନି? ବିରିୟାନୀ? ତୋ ବାପ ଘରେ କେବେ ଖାଇଥିଲୁ ନା? ହଁ, ଯା, ଘରେ ଭାତ ଅଛି, ଖାଇବୁ ଯା। ବୋହୂ, କଣ ଭାତ ଖାଉଛୁ ନା କଣ? ସେପଟେ ବାସନ ଗଦା ହେଇଛି, ଧୋଇବୁ ଯା। ତାପରେ ଝିଅଟି ଖାଇବାକୁ ଥୋଇ ଦେଇକି ବାସନ ଧୋଇବାକୁ ପଳେଇଲା। ତାପରେ ତା ଦିଅର ଆସିଲା। ଭାଉଜ, ଏ ଡ୍ରେସଟା ଆଇରନ୍ ହେଇନି କାହିଁକି? ମୁଁ କଲେଜ ଯିବି କେମିତି? ତାପରେ ତା ମୁହଁରେ ଫିଙ୍ଗି ଦେଇକି ପଳାଏ। ତାପରେ ବୋହୂଟି ଆଇରନ୍ ହଁ ଦେବା ହାଲୋ, ସମୟରେ ବୋହୂଟା ନା କିଛି କାମ କରୁନି, କାମ ଚୋରଣିଟା। ହଁ। ତାପରେ ତା ମନକୁ ବହୁତ କଷ୍ଟ ଲାଗିଥାଏ। ତାପରେ ତା ଜେଜେମା କହିଥିବା କଥାଟି ମନେ ପଡିଯାଏ। ଝିଅ, ବାହା ହେଇଯା, ଶାଶୁଘରେ ଭଲରେ ରହିବ। ତମେ ବି ନା ଜେଜେମା ଏମିତି ସବୁବେଳେ କହୁଛ, ମତେ ଲାଜ ମାଡୁଛି। ତାପରେ ଝିଅଟି କାନ୍ଦି କାନ୍ଦି କହିଥାଏ, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମୋ ପାଇଁ ଗୋଟେ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।